ତଲେ ମିଳିଥିବା ସବୁଠାରୁ ଅଜବ ଗଜବ ଜିନିଷ। ନମ୍ବର 1 ଜୁଲାଇ 2005 ମସିହାରେ ଯେତେବେଳେ ସାହାରା ମରୁଭୂମିରେ ବାଲି ପବନ ସହିତ ଉଡ଼ିବାରେ ଲାଗିଲା, ସେଠାରେ ଏମିତି କିଛି ଦେଖାଗଲା ଯାହା କେହି କେବେ କଳ୍ପନା ମଧ୍ୟ କରିନଥିଲେ। ଅସଲରେ ସେଠାରେ 40 ମିଲିୟନ ବର୍ଷ ପୁରୁଣା ଅନେକ ବ୍ଲୁ ହ୍ୱେଲର ହାଡ଼ ମିଳିଲା। ଏଥିରୁ ଏହି କଥା ସ୍ପଷ୍ଟ ହେଇଗଲା ଯେ ପୂର୍ବେ ସାହାରା ମରୁଭୂମି ଏକ ବିଶାଳ ସମୁଦ୍ର ଥିଲା। ଇଣ୍ଟରେଷ୍ଟିଂ କଥା ହେଉଛି ଏମାନଙ୍କ ମଧ୍ୟରୁ କେତେକ ହ୍ୱେଲ ମାନଙ୍କ ପାଖରେ ପାଦ ମଧ୍ୟ ଥିଲା। ଏହା ଏହି କଥାକୁ ବୁଝାଏ ଯେ କିପରି ମାଟିରେ ଚାଲୁଥିବା ପ୍ରାଣୀମାନେ ପରେ ସାମୁଦ୍ରିକ ପ୍ରାଣୀ ହେଇଗଲେ। ନମ୍ବର 2 2018 ମସିହାରେ ଗୋଟିଏ ଚାଷୀ ଜେମ୍ସ ନିଜ କ୍ଷେତରେ ଡ୍ରେନେଜ ପାଇପ୍ ଲଗାଇବା ପାଇଁ ଖୋଦନ କରୁଥିଲେ। ସେତେବେଳେ ମାଟି ତଲୁ ତାଙ୍କୁ ଏକ ଡଲି ମେମଥର ମୁଣ୍ଡ ମିଳିଲା, ଯାହା ପ୍ରାୟ 14,000 ବର୍ଷ ପୁରୁଣା ଥିଲା। କୁହାଯାଏ ଯେ ପୁରୁଣା ଯୁଗରେ ଲୋକମାନେ ଏହାକୁ ଶିକାର କରିଥିବେ ଏବଂ ପରେ ଏଠାରେ ପୋତି ଦେଇଥିବେ। ନମ୍ବର 3 2015 ମସିହାରେ ଆର୍ଜେଣ୍ଟିନାରେ ରହୁଥିବା ଜୋସେଫ ଏଣ୍ଟୋନି ତାଜା ହାୱା ନେବା ପାଇଁ ନଦୀ ପାଖକୁ ଯାଇଥିଲେ। ସେଠାରେ ନଦୀ କୂଳରେ ପଡ଼ିଥିବା ଏକ ଗୋଲାକାର ଜିନିଷ ତାଙ୍କ ନଜରକୁ ଆସିଲା। ସେଟା ଥିଲା ଏକ ଆର୍ମଡିଲର କବଚ, ଯେଉଁମାନେ ପୂର୍ବରେ ବହୁତ ବଡ଼ ଆକାରର ହୁଅନ୍ତି। ଏହାପରେ ଆର୍ଜେଣ୍ଟିନାର ଅନେକ ସ୍ଥାନରେ ଗୋଟିଏ କି ଦୁଇଟା ନୁହେଁ, ଏକା ସାଥିରେ 4ଟି ଆର୍ମଡିଲର କବଚ ମିଳିଲା ଏବଂ ଏହା ପ୍ରଥମ ଥର ଥିଲା ଯେ 4ଟି ଆର୍ମଡିଲର କବଚ ଏକା ସାଥିରେ ଖୋଜା ଯାଇଥିଲା।